ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଗୋଲାପ ଡାଳରୁ କିପରି ସହଜ ଉପାୟରେ ଚାରା ପ୍ରସ୍ତୁତ କରିବି ପାଣିରେ, ଆସନ୍ତୁ ଦେଖିବା। ପ୍ରତିବର୍ଷ ନଭେମ୍ବର ମାସରେ ଗଛକୁ ଅଧା ଅଧି କାଟି ନିଏ। ଏଥର ଡେରି ହେଇଯାଇଛି, ଡିସେମ୍ବର କାଟିଛି। ଗୋଲାପର ସିଜିନ୍ ଏହି ଶୀତ ଦିନ। ଚାରା ପ୍ରସ୍ତୁତ କରିବାର ସମୟ ହେଲା ଅକ୍ଟୋବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ସବୁ ଗଛକୁ କାଟି ନେଇଛି। ସବୁ ଗଛର କେମିତି ବ୍ରାଞ୍ଚେସ୍ ବାହାରିଲାଣି। ଗଛକୁ କାଟିଲା ବେଳେ ମୁଁ ମୋଟା ମୋଟା ଡାଳ ଦେଖି କିଛିଟା ରଖିଦେଇଥିଲି। ସେ ଡାଳକୁ ସାଇଜ୍ କରି କାଟି ତା ମୁଣ୍ଡରେ କଞ୍ଚା ଗୋବର ଆଉ କିଛି ଆଲୋଭେରା ଲଗେଇ ଅଳ୍ପ ପାଣି ବୁଡ଼ାଇ ରଖିଛି। ଦେଖନ୍ତୁ, ଅଳ୍ପ ପାଣିରେ ବୁଡ଼େଇଛି। ବ୍ରାଞ୍ଚେସ୍ ବି କେତେ ବଡ଼ ବଡ଼ ବାହାରିଲାଣି। 2 ଦିନକୁ ଥରେ ପାଣି ଚେଞ୍ଜ କରିନେଉଥିବେ। ଧଳା ପ୍ଲାଷ୍ଟିକ୍ ଡବା କିମ୍ବା କାଚ ଗ୍ଲାସରେ ଅଳ୍ପ ପାଣି ଦେଇ ରଖିବେ। ଦେଖନ୍ତୁ, ମୋର ବ୍ରାଞ୍ଚେସ୍ କେତେ ବଡ଼ ବଡ଼ ହେଇଯାଇଛି। ସବୁ ଗଣ୍ଠିରେ ମୋର ବ୍ରାଞ୍ଚେସ୍ ବାହାରିଛି। ଅଳ୍ପ ପାଣି ଦେଇକି ୟାକୁ ବୁଡ଼େଇକି ରଖିବେ। ଆପଣମାନେ ବି ଏମିତି କରନ୍ତୁ, ସବୁ ଗୋଲାପ ଗଛର ଚାରା ପ୍ରସ୍ତୁତ କରିପାରିବେ। ପାଣି ପରିଷ୍କାର ରହିଲେ ଚେର ଆସିବାକୁ ସୁବିଧା ହେବ ଏବଂ ବ୍ରାଞ୍ଚେସ୍ ବାହାରିବ। ଛାଇ ପଡ଼ୁଥିବା ଜାଗାରେ ରଖିବେ। 7 ଦିନ ହେଇଗଲାଣି। ଦେଖନ୍ତୁ, ତାର କେମିତିଆ ପ୍ରତି ଗଣ୍ଠିରେ ବ୍ରାଞ୍ଚେସ୍ ସବୁ ବାହାରିଲାଣି। ଶୀତ ଋତୁରେ ଗୋଲାପର ସିଜିନ୍। ଏହି ସମୟରେ ଗୋଲାପ ଗଛ ଲଗେଇଲେ ଗଛ ଭଲ ହୃଷ୍ଟପୃଷ୍ଟ ହୁଏ ଓ ବଡ଼ ବଡ଼ ଫୁଲ ମଧ୍ୟ ଫୁଟେ। 20 ଦିନ ପରେ ଦେଖିବେ ଡାଳଟିର ଚେର ଆସିଯାଇଥିବ। ତାପରେ ତାକୁ ନେଇ ମାଟିରେ ପୋତି ଦେବେ। ମାଟିରେ କିଛି ଦେବେ ନାହିଁ, କେବଳ 50 ଭାଗ ମାଟି, 50 ଭାଗ ବାଲି ମିଶାଇ ଲଗେଇବେ। ଗଛଟି ବଞ୍ଚିଯିବ। ଗଛଟିର ଛୋଟ ଅବସ୍ଥାରେ କିଛି ସାର ଦେବେ ନାହିଁ। ଏହିପରି କରନ୍ତୁ, ଗଛ କେମିତି ହେବ, ଫୁଲ କେମିତି ଫୁଟିବ, ଆପଣ ନିଜେ ଜାଣିପାରିବେ। ଯେକୌଣସି ଡାଳକୁ ପ୍ରଥମେ ପାଣିରେ ବୁଡ଼ି ନେଲେ ଗଛଟି ତଟକା ହେଇଯାଏ। ତାପରେ ବାଲି କିମ୍ବା ମାଟିରେ ଲଗାନ୍ତୁ, ଗଛ ହେଇଯିବ। ରହିଲି। ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କହିବେ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।